ଭାରତରେ ଯୁଗ ଯୁଗରୁ 33 ଗୋଟି ଦେବାଦେବୀ ସାଙ୍ଗେ ସାଙ୍ଗେ ବହୁତ ସାରା ରିଜନାଲ ଦେବତା, ଦେବୀ, ଭୂତ, ପିଶାଚ ଆଉ ଆତ୍ମା ଆଦିର ପୂଜା କରାଯାଏସି। ବିଶ୍ୱାସ ଅଛେ ଯେ ଇ ସବୁ ଦେବତା ଲୋକର ବିଶ୍ୱାସରେ ଏକା ବିରାଜମାନ ଥିସନ୍ ଆଉ ସୋସିଆଲି ଯେତ୍କି ଏକ୍ସପୋଜ ହେଲେ, ସେତ୍କି ସେ ଜିନିଷର ମହତ୍ଵ ବି କମି କମି ଯାଏସି ଆଉ ଲୋକ ସେ ଜାଗାରେ ମିଷ୍ଟେରିୟସ୍ ଦେବତା ଦେବୀକେ ପୁରା ହାର୍ଟଲି ମାନସନ୍ ଆଉ ତାର ପ୍ରୋଟେକ୍ସନ୍ ବି କରସନ୍। ନମସ୍କାର ସାଙ୍ଗମାନେ, ମୁଇଁ ଆପଣମାନଙ୍କର ସମ୍ବଲପୁରିଆ ଭାଇ। ଆଜି ଆମେ ଏମିତି ଏକା କେତେଟା ମିଷ୍ଟେରିୟସ୍ ଦେବତା ଉପରେ ସେନ୍ସିଟାଇଜ୍ ହେମା। ସୃଷ୍ଟିରେ ଯେତେବେଳେ ଅନ୍ୟାୟ ବଢ଼ି ବସଲା ଆଉ ସବୁଆଡ଼େ ଅନ୍ଧକାର ଛାଇଗଲା, ଅସତ୍ ଆଉ ଅତ୍ୟାଚାରକେ ଦମନ କରବାର୍ ଲାଗି ମହାଦେବ ତାଙ୍କର ଗୋଟେ ଫିୟର୍ସ ଅବତାର ଭୈରବର ରୂପ ନେଇଥିଲେ। ତାଙ୍କର ଜନ୍ମ ପରେ ଧର୍ମର ପୁନଃସ୍ଥାପନା ହେଇଥିଲା ଆଉ ଭୈରବର ବିକରାଳ ରୂପରେ ସବୁ ରାକ୍ଷସ ଆଉ ଅସୁର ଡରୁଥିଲେ। ସେ ଟାଇମ୍ରେ ଏକା ଦୂର ଗୋଟେ ଜଙ୍ଗଲ ଭିତରେ ଆଦି ଶକ୍ତିଙ୍କର ବି ଜନ୍ମ ହେଇଥିଲା, ଯିଏ ଥିଲେ ଭୈରବୀ। ଖୋଲା ବାଲ, ମୁହଁରେ ଅଗ୍ନି ଆଉ ଭୟଙ୍କର ରୂପ। ଭୀଷଣ ଅନ୍ଧକାର ବନ ଭିତରେ ତପସ୍ୟାରତ ଥିଲେ। ଦିନେ ଭୈରବ ଦେବ ବିଚରଣ କଲା ବେଲେ ଭୈରବୀକେ ଦେଖିଲେ ଆଉ ଆକର୍ଷିତ ହେଇଥିଲେ। ଭୈରବୀ ବି ନିଜର ଅର୍ଦ୍ଧ ଅଂଶକେ ଜାଣି ପାରିଥିଲେ ଆଉ ସେଦିନ ଭୈରବ ଆଉ ଭୈରବୀଙ୍କର ମିଲନ ହେଇଥିଲା ଆଉ ସେମାନେ ତାଣ୍ଡବ ନୃତ୍ୟରେ ସୃଷ୍ଟିକେ ଥରେଇ ଦେଇଥିଲେ। କେରଳାର ମାଲବାରରେ ଜଣେ ମିଷ୍ଟେରିୟସ୍ ଦେବତା ପୂଜା ପାଇସନ୍, ଯିଏ ଅଧା ଶୈବ ଆଉ ଅଧା ବୈଷ୍ଣବ ଥିଲେ। ଗୋଟେ ହାତରେ କଟାର, ଅନ୍ୟ ହାତରେ କମଣ୍ଡଲୁ, ମସ୍ତକରେ ଶିଖା, ଶରୀରରେ ମୃଗଛାଲ, ଆଖିରେ ଥୟମର ରଙ୍ଗ ଆଉ ମୁଖରେ ଦୟା, ଇ ପ୍ରକାରର ଆଭୂଷଣ ରଖିଥିଲେ ଭଗବାନ ମୁଥପ୍ପନ। ଏମିତି ଜଣେ ଦେବତା, ଯିଏ ମନ୍ଦିରରେ ନେଇ, ଜଙ୍ଗଲରେ, ପାଣି, ପବନ, ପଥରରେ ମିଲସନ୍। ବହୁତ ବର୍ଷ ପୂର୍ବରୁ କେରଳାର ଗୋଟେ ଗାଁରେ ଗୋଟେ ବ୍ରାହ୍ମଣ ଦମ୍ପତି ରହୁଥିଲେ, ଯିଏକି ବର୍ଷ ବର୍ଷ ଧରିକିନା ନିସନ୍ତାନ ଥିଲେ। ସେ ଦମ୍ପତି ଘୋର ତପସ୍ୟା କରଲେ ଆଉ ଭଗବାନକେ ଶିବ ଆଉ ବିଷ୍ଣୁଙ୍କର ଆଶୀର୍ବାଦ ମାଗିଲେ। ସେଦିନ ରାତିରେ ସେମାନକେ ଗୋଟେ ଛୋଟ ବାଲକ ମିଳିଥିଲା, ଯିଏ ଦେଖବାରକେ ବହୁତ ଅଲୌକିକ ଦିଶୁଥିଲା। ହାତରେ ଧନୁ, ଆଖିରେ ତେଜ ଆଉ ମସ୍ତକରେ ତିଲକ। ସେ ଦମ୍ପତି ବାଲକଟାକେ ଭଗବାନଙ୍କର ଆଶୀର୍ବାଦ ଭାବିକିନା ଘରକେ ନେଇ ଆସିଥିଲେ ଆଉ ତାକେ ରାତିରେ ସ୍ୱପ୍ନରେ ଶିବ ଓ ବିଷ୍ଣୁଙ୍କର ବି ଦର୍ଶନ ହେଇଥିଲା। ବାଲକଟା ବହୁତ ଅଲଗା ଥିଲା। ସେ ମନ୍ଦିର ଯିବାର ଜାଗାରେ ଜଙ୍ଗଲ ଭିତରକେ ଯାଇକିନା ବସବାରଟା ପସନ୍ଦ କରୁଥିଲା। ଭଗବାନଙ୍କର ପ୍ରସାଦ ଜାଗାରେ ତୋଡ଼ି, ମାନେ କି ଦେଶୀ ୱାଇନ୍ ଆଉ ମାଛ ଫ୍ରାଏ ଖାଇବାର ଲାଗି ମାଗୁଥିଲା। ବ୍ରାହ୍ମଣ ମାନେ ସେ ବାଲକକେ ବହିଷ୍କାର କରିକିନା ତାକେ ଅଶୁଦ୍ଧ ମାନୁଥିଲେ। ସେ ବାଲକର ମାଟା ତାକେ ସ୍ୱୟଂ ଭଗବାନଙ୍କର ଏକା ରୂପ, ଶ୍ରୀ ମୁଥପ୍ପନ ଭଗବାନ ବୋଲିକିନା ସମସ୍ତଙ୍କେ କହୁଥିଲା। ମୁଥପ୍ପନ ବଡ଼ ହେଲା ପରେ ଯେନ୍ ଆଡ଼େ ଗଲେ ତାର ସାଙ୍ଗେ ବିଲେଇ, କୁକୁର ଆଉ ସବୁ ପଶୁମାନେ ବି ତାକେ ଫଲୋ କରୁଥିଲେ। ଯେନ୍ ବି ଗାଁକେ ପ୍ରବେଶ କଲେ, ସେ ଜାଗାର ଚାଷବାସ ସୁଧରି ଯାଉଥିଲା ଆଉ ରୋଗ, କଷ୍ଟ ଏସବୁ ମିଟି ଯାଉଥିଲା। ତାପରେ ମୁଥପ୍ପନ ମିଷ୍ଟେରିୟସଲି ଅଦୃଶ୍ୟ ହେଇଯାଇଥିଲେ ଆଉ ଏବେ ବି ତାଙ୍କର ପୂଜା କରାଯାଏସି। ତାଙ୍କର ଭକ୍ତିନେ କେରଳାର ବହୁତ ସାରା ଜାଗାରେ ଥୟମ ନୃତ୍ୟ ଆୟୋଜନ ହେସି ଆଉ ଆଉ ଦେବତାଙ୍କର ଆଗରେ ଲୋକ ନିଜର ପ୍ରୋବ୍ଲେମକେ ରଖିଥିସନ୍ ଆଉ ତାଙ୍କର ଉଦ୍ଧାର ବି ହେଇଥିସି। ଦ୍ୱାପର ଯୁଗରେ ଗୋଟେ ଘନ ଜଙ୍ଗଲ ଭିତରେ ରାକ୍ଷସ ସମୂହ ରହୁଥିଲେ। ସେ ଭିତରୁ ଗୋଟେ ଭାଇ ଭଉଣୀ ବି ଥିଲେ, ହିଡ଼ିମ୍ବ ଆଉ ତାର ଭଉଣୀ ହିଡ଼ିମ୍ବା। ସେମାନେ ଜୀବର ମାଂସ ଖାଇକିନା ରହୁଥିଲେ ଆଉ ମଣିଷ ମାଂସ ସେମାନକେ ବହୁତ ପ୍ରିୟ ଥିଲା। ଯେତେବେଳେ ପାଣ୍ଡବମାନେ ବନବାସ ସମୟରେ ଇ ଜଙ୍ଗଲକେ ପ୍ରବେଶ କରିଥିଲେ, ହିଡ଼ିମ୍ବ ତାର ଭଉଣୀକେ ସେ ମଣିଷମାନକେ ମାରିକିନା ଆନବାର ଲାଗି ପଠେଇଥିଲା। କିନ୍ତୁ ଭୀମଙ୍କର ଅଲୌକିକ ରୂପ ରଙ୍ଗରେ ମୋହିତ ହେଇକିନା ହିଡ଼ିମ୍ବା ପ୍ରେମରେ ପଡ଼ିଯାଇଥିଲା ଆଉ ଭୀମକେ ବିବାହ କରବାର ଲାଗି ଇଚ୍ଛା ପ୍ରକାଶ କରିଥିଲା। ସେ ଭୀମକେ ଯାଇକିନା ନିଜର ମନର କଥା କହିଥିଲା ଆଉ ଭୀମ କହିଲେ ଯେ ସେ ଏବେ ବୈରାଗୀ ଜୀବନଯାପନ କରୁଛନ୍ ଆଉ ତାଙ୍କର ପାଖେ ଦେବାର ଲାଗି କିଛି ବି ନେଇନା ଆଉ ହେନ୍ତା ବି ସେ ଜଣେ ରାକ୍ଷସୀକେ ନିଜର ସାଙ୍ଗେ ନେଇକିନା ଯାଇ ନେଇ ପାରନ୍। କିନ୍ତୁ ହିଡ଼ିମ୍ବା ପ୍ରତ୍ୟୁତ୍ତର ଦେଇଥିଲା ଯେ ତାକେ ବଦଲାରେ ଭୀମଙ୍କର ଠାରୁ କିଛି ବି ଦରକାର ନିନା, ତାକେ ଭୀମ ନିଜର ସ୍ୱାମୀ ଆକାରରେ ଏକା ଦରକାର। ଇଟା ଦେଖିକିନା ହିଡ଼ିମ୍ କ୍ରୋଧରେ ଆସିକିନା ଭୀମ ଉପରେ ଆକ୍ରମଣ କରିଥିଲା। ଭୀମ ହିଡ଼ିମ୍ର ସାଙ୍ଗରେ ଲଢ଼ିଥିଲେ ଆଉ ତାର ବଧ ବି କରିଦେଇଥିଲେ। ତାପରେ ସେ ହିଡ଼ିମ୍ବାକେ ବିବାହ ବି କରିଥିଲେ। ପରବର୍ତ୍ତୀ ସମୟରେ ହିଡ଼ିମ୍ବା ସେ ଜଙ୍ଗଲରେ ଏକା ସବୁଦିନ ଲାଗି ରହିଯାଇଥିଲା। ପରେ ମହାଭାରତ ଯୁଦ୍ଧ ଟାଇମରେ ହିଡ଼ିମ୍ବାରୁ ମାୟାବୀ ଘଟୋତ୍କଚଙ୍କର ଜନ୍ମ ହେଇଥିଲା, ଯିଏକି ଯୁଦ୍ଧରେ ବହୁତ ସାହସ ଦେଖେଇକିନା ଲଢ଼ିଥିଲେ ଆଉ କର୍ଣ୍ଣର ଅମୋଘ ଅସ୍ତ୍ର ଦ୍ୱାରା ବଧ ହେଇଥିଲେ। ପୁତ୍ରର ବଧ ପରେ ହିଡ଼ିମ୍ବା ସବୁଦିନ ଲାଗି ତପସ୍ୟାରେ ମଗ୍ନ ହେଇଯାଇଥିଲେ ଆଉ ଧୀରେ ଧୀରେ ଆଦି ଶକ୍ତିରେ ଏକା ନିହିତ ହେଇଗଲେ। ଆଉ ହିଡ଼ିମ୍ବାର ଶରୀର ଗୋଟେ ପ୍ରତିମାରେ କନଭର୍ଟ ହେଇଯାଇଥିଲା, ଯାହାକି ଏବେ ବି ଆଦିବାସୀ ଦେବୀ ଶକ୍ତିପୀଠ ହିସାବରେ ହିମାଚଳ ପ୍ରଦେଶର ମନାଲିରେ ହିଡ଼ିମ୍ବା ଟେମ୍ପଲରେ ଏକା ପୂଜା କରାଯାଏସି। ତ ଆମର ଭାରତରେ ଆହୁରି ବି ବହୁତ ପ୍ରକାରର ମିଷ୍ଟେରିୟସ୍ ଦେବାଦେବୀ ପୂଜା ପାଏସନ୍ ଆଉ ସେମାନଙ୍କର ଉପରେ ମୁଇଁ ପରବର୍ତ୍ତୀ ସମୟରେ ଆଉ ଗୋଟେ ଭିଡ଼ିଓ ବନେଇକିନା ଏକ୍ସପ୍ଲେନ୍ କରିବି। ଆଶା କରୁଛେଁ ସାଙ୍ଗମାନେ, ଆପଣମାନକେ ମୋର ଇ ଭିଡ଼ିଓଟା ଭଲ ଲାଗିଥିବା। ଆଉ ଯଦି ଭଲ ଲାଗଲା ବେଲେ ସପୋର୍ଟ କରିବେ। ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ସିଆରାମ।